ଫେବୃଆରୀରେ ଆରମ୍ଭ ହେଲା କରୋନା, ଅଗଷ୍ଟ ମାସ ଯାଇ କାମ କଲି, ଅଗଷ୍ଟ 1 ତାରିଖ ଦିନ ପୁଅକୁ ବି ହରାଇଦେଲି, ଦିନ ରାତି ଯେଉଁ ରହିଲି ପୁଅ ପାଖରେ ଜଗି ପାରିଲିନି, ପୁଅ ଶେଷରେ ମୋର କାଳ ହେଇଗଲା, ମେଡିକାଲ ପଢ଼ାଉଥିଲି ପୁଅ ମୋର। ଶୁଣିଲେ ତ କେତେ କରୁଣ ଆଉ ଦାରୁଣ ଏହି ଏନେ ମାଙ୍କ କାହାଣୀ, ଯିଏ ନିଜ ଜୀବନକୁ ବାଜି ଲଗାଇ କରୋନା ବିପକ୍ଷରେ ଲଢୁଥିବା ଭିତରେ ନିଜ ପୁଅକୁ ବି ହରାଇଦେଲେ। ହେଲେ ନିଜ ଛାତିକୁ ପଥର କରିଥିବା ଗଞ୍ଜାମ ଜିଲ୍ଲା ଭାଟ କୁମାରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ସାହସୀ ମା କିନ୍ତୁ ପୁଅ ଚାଲିଯିବା ପରେ ବି ଲଢ଼େଇରେ ସାମିଲ ହେଲେ ଓ କରୋନାକୁ ହରାଇଲେ। ଶୁଣନ୍ତୁ ଗାଁର ଜଣେ ବାସିନ୍ଦା କିଭଳି ପ୍ରଶଂସା କରୁଛନ୍ତି ଏହି ସାହସୀ ମହିଳାଙ୍କୁ। ହଁ, ଆମର ଏଠିକାର ସ୍ୱାସ୍ଥ୍ୟକର୍ମୀ ମନୋରମା ଶତପଥୀ ଏବଂ ମୁଁ ଆମର ଯେଉଁ ଅଙ୍ଗନବାଡ଼ି ଆଶା, ଏମାନେ ଯେଉଁ ପ୍ରକାର ଭାବରେ ଅନ୍ତତଃ ଭାଟଗୁଣା ଗ୍ରାମ ନିଶବ୍ଦ ଥିବା ସମୟରେ ମଧ୍ୟ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଅନେକ ଲୋକଙ୍କୁ ବହୁତ ଉପକୃତ କରିଛି, ସେମାନେ ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନଙ୍କର ଯଥାଶକ୍ତି ସାହାଯ୍ୟ ମଧ୍ୟ କରିଛନ୍ତି। ମୁଁ ତେଣୁ ସେଇ ଆଶା, ଅଙ୍ଗନବାଡ଼ି ଏବଂ ଆମର ସ୍ୱାସ୍ଥ୍ୟକର୍ମୀ ମନୋରମା ଦିଦିଙ୍କୁ ମଧ୍ୟ ମୁଁ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦଉଛି। କୋଭିଡ୍ର ହଟସ୍ପଟ୍ ଗ୍ରାମୀଣ ଗଞ୍ଜାମରେ ସତରେ ଭାରି ଦୁଃଖ ଆଉ ଯନ୍ତ୍ରଣା ଦେଇଥିଲା କରୋନା। ସାରା ଜିଲ୍ଲା ହୋଇଯାଇଥିଲା ସ୍ତବ୍ଧ ଆଉ ନିଶବ୍ଦ। ସମସ୍ତେ ଘରେ ଥିବାବେଳେ ସ୍ୱାସ୍ଥ୍ୟକର୍ମୀମାନେ କିନ୍ତୁ ଘର ଘର ବୁଲି ଦେଖାଉଥିଲେ ଜୀବନ ଜିଇଁବାର ସ୍ୱପ୍ନ। ଟ୍ରାକିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ କାମରେ ଦେଖାଇଥିଲେ ନିଷ୍ଠା। ଶୁଣନ୍ତୁ କିଭଳି ଥିଲା କରୋନା ମୁକାବିଲା ପାଇଁ ସଂଘର୍ଷ। ଆମେ ଆଶା, ଅଙ୍ଗନବାଡ଼ି ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ମିଶି ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛୁ, ପୁଣି ରୋଗ ଆସୁଛି ସତର୍କ ହୁଅ, ମାସ୍କ ବ୍ୟବହାର କର, ସାନିଟାଇଜର୍ ବ୍ୟବହାର କର। କରୋନା ଏତେ ପ୍ରକାର ସିଚୁଏସନ୍ରେ ଆସି ପହଞ୍ଚିଲା ଆମକୁ, ଏତେ ଆମେ କରୋନା ଯୋଦ୍ଧା ହିସାବରେ ଏତେ କାମ କଲୁ, ଘରର କୌଣସି କାମ, ଘରର ସ୍ୱାମୀଙ୍କୁ ଖାଇବାକୁ ଦେବା କି ପିଲାର ଜାଗ୍ରତ କରିବା କି ଛୁଆ ପିଲାଙ୍କର କଥା ବୁଝିବା, କିଛି ବୁଝିପାରିଲୁନୁ। ଫେବୃଆରୀରେ ଆରମ୍ଭ ହେଲା କରୋନା, ଅଗଷ୍ଟ ମାସ ଯାଇ କାମ କଲି, ଅଗଷ୍ଟ 1 ତାରିଖ ଦିନ ପୁଅକୁ ବି ହରାଇଦେଲି, ଦିନ ରାତି ଯେଉଁ ରହିଲି ପୁଅ ପାଖରେ ଜଗି ପାରିଲିନି, ପୁଅ ଶେଷରେ ମୋର କାଳ ହେଇଗଲା, ମେଡିକାଲ ପଢ଼ାଉଥିଲି ପୁଅ ମୋର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଟିକେ ନଜର ପକାନ୍ତୁ। କୋଭିଡ୍ ଯୋଦ୍ଧା ମନୋରମା ଏଠାରେ କାମ କରନ୍ତି। ଏବେ ଏଠି ହାରିଛି କରୋନା କିନ୍ତୁ ସରିନି ସଂଗ୍ରାମ। ରୋଗୀ ଓ ବୟସ୍କମାନଙ୍କୁ ଗୋଟିଏ ପଟେ କରୋନା ଟିକା ଦିଆଯାଉଥିବା ବେଳେ ଆଉ ଗୋଟିଏ ପଟେ ମା ଓ ଶିଶୁମାନଙ୍କ ଚିକିତ୍ସାର ଭାର ନେଇଛନ୍ତି ମନୋରମା। ଲାଗିଛି ଗହଳି, ବଢ଼ିଛି ରୋଗୀଙ୍କ ଭିଡ଼। ଏଏନ୍ଏମ୍ଙ୍କ ଦାୟିତ୍ୱକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜଣେ ମହିଳା। କାହାର ଦେହ ଭଲ ହେଲାନି, କାହାକୁ ଝାଡ଼ା ହେଲା, କାହାକୁ ବାନ୍ତି ହେଲା, ଆମେ ଶୁଣିଲା କି ମାତ୍ରେ ଆମ ଏଏନ୍ଏମ୍ ଦିଦିକି ଜଣେଇବାର। ଏଏନ୍ଏମ୍ ଦିଦି ତାଙ୍କର ମେଡ଼ିକାଲ ଅଫିସରକୁ ଜଣେଇକିରି ମେଡ଼ିସିନ୍ ଆଣି ଆମ ସାଙ୍ଗରେ ଯାଇ କେଉଁ ଭାବମାପରେ ଖାଆନ୍ତି ଆମେ ତ ସେ ବିଷୟରେ ଜାଣିନାହୁଁ। ଏଏନ୍ଏମ୍ ଦିଦି ଯାଆନ୍ତି ସାଙ୍ଗରେ, ସେଟା ଦେଉଥାନ୍ତି, ତାଙ୍କ ସାଙ୍ଗରେ ଆମେ କେଉଁଟା କିନ୍ତୁ ଜଣେଇଥିଲେ, ଆମେ ଖାଲି ଓଆର୍ଏସ୍ ପାରାସିଟାମଲ୍ଟା ଜାଣିକି ଦେଇପାରିବାର, ଆଉ ଅଧିକ କିଛି ଜାଣିନଥିବାର। ମନୋରମାଙ୍କ ପରି ଅନେକ ନାରୀ କରୋନା ଲଢ଼େଇରେ ଦେଖାଇଛନ୍ତି ନିଜର ଅଦମ୍ୟ ସାହସ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେମାନଙ୍କ ସାହସକୁ ସ୍ମରଣ ସହିତ ଅର୍ଗସ ଏଭଳି ସାହସକୁ ଜଣାଉଛି ସତସଲାମ। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।